ଗୋଟେ ପଟେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ଚରମ ବିଶୃଙ୍ଖଳାକୁ ଏମାନେ ନିମନ୍ତ୍ରଣ କଲେ ଏବଂ ସେଠି ଭେଲକା ହେଇକି ଚାହିଁକି ବସିଛନ୍ତି, ଅଘଟଣ ଘଟୁଛି। ତାପରେ ସାମ୍ବାଦିକମାନେ କାଳେ ଏ କଥାକୁ ପ୍ରଚାର ପ୍ରସାର କରିଦେବେ, ତାଙ୍କୁ ନିର୍ଘାତ ମାଡ଼ ମାରିକି ବିଦା କରିଦେଲେ। ଅନଅଫିସିଆଲି ମୋ ପାଖରେ ଯାହା ଖବର ଅଛି, 10-15 ହଜାର କଡ଼ନ ପାସ୍ ଦେଇଛନ୍ତି ତାଙ୍କ ଦଳର କର୍ମୀମାନଙ୍କୁ। ଗୋଟେ ଭୁଲକୁ ଘୋଡ଼ିବାକୁ ଯାଇ ଅନେକ ଭୁଲ କରିବାରେ ଏ ସରକାର ସିଦ୍ଧହସ୍ତ। ଓଡ଼ିଆ ଅସ୍ମିତା ଛୋଟ ହେଇଗଲା, ଓଡ଼ିଆ ଅସ୍ମିତା କୁଆଡ଼େ ଗାଧେଇ ଗଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିଶ୍ୱପ୍ରସିଦ୍ଧ ଯାତ୍ରା ସେଥିରେ କଳଙ୍କର ଛିଟା ପଡ଼ିଲା। ଗୋଟେ ମଞ୍ଜିଟେ ପୋତିଲେ ସେଇଟା ଅଙ୍କୁରୋଦ୍ଗମ ହେବ ଏବଂ ଗୋଟେ ବଡ଼ ବୃକ୍ଷରେ ପରିଣତ ହେବ। ଯେବେଠୁ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ କ୍ଷମତାକୁ ଆସିଲେ, ଆମେ ଏଇଟା ଦ୍ୱିତୀୟ ରଥଯାତ୍ରା ଦେଖିଲୁ।